ଟିକେ କାଇଁ ଦି ଦିନ ହେଲାଣି ବହୁତ ଇଚ୍ଛା ହଉଛି ଅଲଗା ପ୍ରକାର ଇଚ୍ଛା ହଉଛି ଯୋଉଟା କି ମୁଁ କଳ୍ପନା କରିପାରୁନି କି କାହାକୁ କହିପାରୁନି କି ସହିପାରୁନି। ହଁ ତମର ଜାଣିଛି ତମର ମନ ହଉଛି। ହଉ ଆମ ଓଡ଼ିଶାରେ ତ କେହି ସମ୍ଭାଳି ପାରିବନି, ଡାକୁଛି ନହେଲେ ଜନି ସିଂ ଡାକୁଛି ଆଉ ଇଣ୍ଡିଆ ବାହାରକୁ ଡାକୁଛି ଆଉ। ଯଦି ନ ଜନି ସିଂ ହବ ତାହେଲେ ବାଉଁଶ ମୂଳ ଅଚଞ୍ଛା ବାଉଁଶ ମୂଳ ନବ ହେଇଯିବ। ଆପଣଙ୍କର ମନ ଖୁସି ହେଇଯିବ, ମନ ପୁରା ଉତାବାଲା ହଉଛି ଆଉ ବାଉଁଶ ମୂଳ ନବ ହେଇଯିବ। ତମେ ଶଳା କଣ୍ଡମ ଦୁର୍ଘଟଣା ଝିଅ ଶଳା ବଜାତ ଝିଅ ଶଳା ତମେ ସବୁ। ଟିକେ କାଇଁ ଦି ଦିନ ହେଲାଣି ବହୁତ ଇଚ୍ଛା ହଉଛି ଅଲଗା ପ୍ରକାର ଇଚ୍ଛା ହଉଛି ଯୋଉଟା କି ମୁଁ କଳ୍ପନା କରିପାରୁନି କି କାହାକୁ କହିପାରୁନି କି ସହିପାରୁନି। ହଁ ତମର ଜାଣିଛି ତମର ମନ ହଉଛି। ହଉ ଆମ ଓଡ଼ିଶାରେ ତ କେହି ସମ୍ଭାଳି ପାରିବନି, ଡାକୁଛି ନହେଲେ ଜନି ସିଂ ଡାକୁଛି।